ସ୍ୱାଗତ ଜଣାଉଛି ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ you know ଇଟ୍କୁ। Thank you. ଆଉ ଆପଣମାନେ ବହୁତ ଭିଡ଼ିଓ ମାନ ଦେଖୁଥିବାରୁ, ମୋର ନୂଆ ଚ୍ୟାନେଲ୍ଟା ଏଇଟା, ପ୍ଲିଜ୍ ସପୋର୍ଟ କରିବେ। ଆଜି ଆମେ ଜାଣିବା କେମିତି SBI net ବ୍ୟାଙ୍କିଙ୍ଗର ଡିଟେଲ୍ସ, ମାନେ ଲଗ୍ଇନ୍ କେମିତି କରିବା, ତା'ର ୟୁଜର୍ ନେମ୍ ଭୁଲିଗଲେ ଏବଂ ପାସୱାର୍ଡ଼ ଭୁଲିଗଲେ ଆମେ ତାଙ୍କୁ କେମିତି ଆମେ ରିକଭରି କରିପାରିବା। ବ୍ୟାଙ୍କ ବିନା ବ୍ୟାଙ୍କ ନ ଯାଉନୁ, ମାନେ ଘରେ ବସିକି ହେବ ସବୁ, ନିଜ ମୋବାଇଲରେ ବି ହେବ। ଆଉ କେମିତି ମନ୍ଥଲି ଷ୍ଟେଟମେଣ୍ଟ କାଢ଼ିବା ଆଉ ତାଙ୍କର ଯାହା ଯାହା ତାଙ୍କର ମାନେ ଫିଚର୍ସ ଅଛି ନେଟ୍ ବ୍ୟାଙ୍କର, ଆମେ ଦେଖିବା ଆଜି। ଆସନ୍ତୁ। ଚ୍ୟାନେଲ୍ଟି ଯଦି ଆପଣ ନୂଆରେ ଆସୁଛନ୍ତି ଚ୍ୟାନେଲ୍ରେ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ। ଆସନ୍ତୁ ଆମେ ଜାଣିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ନୂଆ ମେମ୍ବର ହେଇଥିବେ, ମାନେ ଆପଣଙ୍କର SBI net banking ନଥିବ ଆଗରୁ ବୋଲେ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଆପଣ ନ୍ୟୁ ୟୁଜର୍ ଆଣ୍ଡ ID ନେଇପାରିବେ। ଏଠି ଦେଖନ୍ତୁ, ନ୍ୟୁ ୟୁଜର୍ ଏଠି ମାନେ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି ବୋଲେ ଏଠି ଆକ୍ଟିଭ୍ କରିପାରିବେ। ଏଠି ନେକ୍ସଟ ମାରିବେ ଏବଂ ନେକ୍ସଟ ମାରିଲା ପରେ ଏଠି ଆକାଉଣ୍ଟ ନମ୍ବର, ଏଠି CIP number, ଏଠି ବ୍ରାଞ୍ଚ କୋଡ଼୍ ଏବଂ କଣ୍ଟ୍ରି ଆପଣଙ୍କର ଇଣ୍ଡିଆ, ଏଠି ମୋବାଇଲ୍ ନମ୍ବର ଆଉ ଏଠି ଫୁଲ୍ ଟ୍ରାନ୍ସକ୍ସନ୍ ଦେଇଦେବେ। ମାନେ ଏଇଟା କଲେ କ'ଣ ବୋଲେ ସୁବିଧା, ମାନେ ଆପଣ ସବୁ କିଛି କରିପାରିବେ ଇଣ୍ଟରନେଟ୍ ବ୍ୟାଙ୍କିଂରେ। ଆଉ ମନେକର କରିବେ ଭ୍ୟୁ ରାଇଟ୍ ବୋଲେ ଓନ୍ଲି ଭ୍ୟୁ ମାନେ ଦେଖିପାରିବେ ଓନ୍ଲି, ମାନେ କିଛି କାମ ବି କରିପାରିବେ ନାହିଁ। ଆଉ ଏଠି କ୍ୟାପଚର୍ ଦେଇକି ପ୍ରୋସେସ୍ କରିଦେବେ ବୋଲେ ଆପଣଙ୍କର ନ୍ୟୁ ୟୁଜର୍ ନେମ୍ ଆଣ୍ଡ password ପଳାଇବ। ଆମେ ଜାଣିବା, ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ମୋ ଭିତରେ ପଶିବେ ଏବଂ ଆପଣଙ୍କୁ ତାର କ'ଣ କ'ଣ ସୁବିଧା ଏବଂ କ'ଣ କ'ଣ କରିପାରିବା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝେଇଦେବି। ଆସନ୍ତୁ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆଉ ଶିଖେଇବି। ଏଠି ୟୁଜର୍ ନେମ୍ ଆଉ ଏଠି ପାସୱାର୍ଡ଼, ଏଠି କ୍ୟାପଚର୍ ପକାଇଦେବେ। କ୍ୟାପଚର୍ ଟାଇପ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ମୋର ନେଟ୍ ବ୍ୟାଙ୍କିଂର ପୋର୍ଟାଲ୍ ମାନେ ଖୋଲିଗଲା। ଏଇଟା ମୋର ନାଁ ଶୋ ହେଉଛି ଏଠି। ଦେଖନ୍ତୁ, ଏଠି ଆପଣଙ୍କର ମିନି ଷ୍ଟେଟମେଣ୍ଟ ପାଇଁ ବୋଲେ ଏଠି ଯିବେ, ଆକାଉଣ୍ଟ ଷ୍ଟେଟମେଣ୍ଟ ଯାଇକରି ଏଠି ଦେଖନ୍ତୁ, ଏଠି ଆଜିର 10 ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଏଠି ମାନେ ଆପଣ କ'ଣ କ'ଣ କରୁଛନ୍ତି, କେତେ ଟଙ୍କା ଅଛି, ସବୁ ଦେଖିପାରିବେ ଏଠି। ଆମର ଏଇଟା ହେଉଛି ଆକାଉଣ୍ଟ ବାଲାନ୍ସ। ଷ୍ଟେଟମେଣ୍ଟ ପାଇଁ ବୋଲେ ଏଠି ଆକାଉଣ୍ଟ ଷ୍ଟେଟମେଣ୍ଟରେ ଯିବେ ଏବଂ ମନ୍ଥଲି ପାଇଁ ବୋଲେ ଏଠି ବାଇ ମନ୍ଥ ମାରିବେ। ଏଠି ବାଇ ଡେଟ୍ ବୋଲେ ମାନେ ଡେଟ୍ ୱାଇଜ୍ ଦେଖିବା ପାଇଁ ବୋଲେ ଡେଟ୍ ମାରିବେ। ମୁଁ ଚାହୁଁଛି ମୁଁ ମାନେ ମନ୍ଥଲି ପାଇଁ ଦେଖିବା ପାଇଁ, ମାନେ ମନେକର ଏଇଟା ନଭେମ୍ବର ମାସ, ନଭେମ୍ବର ଷ୍ଟେଟମେଣ୍ଟ ଦେଖିବାକୁ ଚାହୁଁଛି ବୋଲେ ନଭେମ୍ବର କ୍ଲିକ୍ କରିକି ଏବଂ ଏଠି ଭ୍ୟୁରେ କ୍ଲିକ୍ କଲେ ଓନ୍ଲି ଦେଖିପାରିବେ ଏବଂ କିନ୍ତୁ ଡାଉନଲୋଡ଼୍ କରିପାରିବେ ନାହିଁ। ଏଠି MS Excel format କରିବାକୁ ଚାହୁଁଛି, ଭ୍ୟୁରେ କ୍ଲିକ୍ କରିକି ଏଠି ଆଲ୍ ମାରିଦେବେ। ମାରିଲା ପରେ ଗୋ ମାରିଦେବେ। ଗୋ ମାରିଲା, ଦେଖନ୍ତୁ ଏଠି ତଳେ ଦିଆ ସବୁ ଯାକ ପଳାଇଲା। ମାନେ 1 ନଭେମ୍ବରରୁ ଆଜି ଡେଟ୍ ହେଉଛି 24 ବୋଧେ, 24, ହଁ, 24। ଦେଖନ୍ତୁ, ଏଠି ସବୁ ହିଷ୍ଟ୍ରି ସବୁ ଦେଖେଇଦେବ, ମାନେ କ'ଣ କ'ଣ ହେଇଛି, କ'ଣ କ'ଣ ଆକାଉଣ୍ଟ ଷ୍ଟେଟମେଣ୍ଟ। ଦେଖନ୍ତୁ, ମାନେ ଫୁଲ୍ ଡିଟେଲ୍ସ, ମାନେ ପାସବୁକ୍ ଦେଖିବା ବି ଦରକାର ନାହିଁ। ଆପଣ ନେଟ୍ ବ୍ୟାଙ୍କିଂ ଥିଲେ ନେଟ୍ ବ୍ୟାଙ୍କ ସୁବିଧା ଅନୁସାରେ ଆପଣ ପାସବୁକ୍ ଷ୍ଟେଟମେଣ୍ଟ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ଏ ବାଇ 6 ମନ୍ଥ, ମାନେ 6 ମନ୍ଥର ଦେଖିବାକୁ ଇଚ୍ଛା ବୋଲେ ଏଠି ଭ୍ୟୁରେ କ୍ଲିକ୍ କରି ମୁଁ ଏଇଟା ଡାଉନଲୋଡ଼୍ କରିଦେବି। ଡାଉନଲୋଡ଼୍ କରିକି ଗୋ ମାରିଦେବି। ଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି PDF download ହେଇଯିବ। ଡାଉନଲୋଡ଼୍ଟା ଓପେନ୍ କରିବା। ଓପେନ୍ କଲେ ସବୁ ଦେଖିପାରିବେ, ଆକାଉଣ୍ଟ ଡିଟେଲ୍ସଟା ଜାଣିପାରିବେ। ଟିକେ ଲେଟ୍ ହେବ ଭିଡ଼ିଓ, ଟିକେ ଦେଖନ୍ତୁ, ବୁଝନ୍ତୁ, ମାନେ ଜାଣିଥିଲେ ବି ନ ଜାଣିଲା ଭଳିଆ। ଦେଖନ୍ତୁ, ଏଇଟା ମେ ମାସରୁ ଆରମ୍ଭ କରିକି ନଭେମ୍ବର ମାସ ଯାଏଁ ଦେଇଥିବ। ଏଇଟା ଜୁନ୍, ଜୁଲାଇ, ସବୁ 6 ମାସର, ମାନେ 6 ମନ୍ଥର ଏଇଟା ଷ୍ଟେଟମେଣ୍ଟଟା। ଏମିତି ଫ୍ରେଣ୍ଡ ଦେଖନ୍ତୁ, କାଢ଼ିପାରିବେ। ଆଉ ନେଟ୍ ବ୍ୟାଙ୍କିଂ ଯଦି ନଥିବ ବୋଲେ ଆପଣ ଯାଇକି ବ୍ରାଞ୍ଚରେ ବି ସହଯୋଗ କରିପାରିବେ ଏବଂ ଅନଲାଇନ୍ରେ ବି ନିଜ ନିଜ ATM ଥିବା ଦରକାର ତା ପାଇଁ, ଆଉ ବ୍ୟାଙ୍କ ପାସବୁକ୍ ତ ଜରୁରୀ ହେଇଥିବ। ସେଇଟା ଥାଇକି ନିଜେ ଆପ୍ଲାଏ କରିବେ ଏବଂ କୌଣସି ଯଦି ଅସୁବିଧା ହେବ ଖୋଲିବାରେ ବୋଲେ ମୋତେ ୟୁଟ୍ୟୁବରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଏଠି ଦେଖନ୍ତୁ, ଏଠି ପ୍ରୋଫାଇଲ୍ଟା ବହୁତ, ଏଠି ପେଣ୍ଡିଂ ଷ୍ଟେଟମେଣ୍ଟ ବି ଦେଖିପାରିବେ ଏବଂ ଆଉ ଏଠି ସିବିଲ୍ ସ୍କୋର୍ ବି ଆପଣଙ୍କର ଦେଖିପାରିବେ। ମାନେ ଏଇଟା ସିବିଲ୍ ସ୍କୋର୍ ଅଛି, ଏଇଟା ଲୋନ୍ ପାଇଁ ବୋଲିକି, ମାନେ କେତେ ସ୍କୋର୍ ଯଦି ହାଏଷ୍ଟ ଅଛି ବୋଲେ ଆପଣଙ୍କୁ ଲୋନ୍ ମିଳିବ। ଆଉ ଏଇଟା ପେମେଣ୍ଟ, ମାନେ କେମିତି ଜଣଙ୍କୁ ପଇସା ପଠେଇବା। ଦେଖନ୍ତୁ, ଏଠି ଏଇଟା ହେଉଛି କୁଇକ୍ ଟ୍ରାନ୍ସଫର୍, ମାନେ 10,000 କମ୍ ଏଠି ପଠେଇ ପାରିବ କୁଇକ୍ ଟ୍ରାନ୍ସଫର୍ରେ। ଏବେ ଅଦର୍ସ ହଉ, ଆପଣଙ୍କର ମାନେ ଏସ୍ ବି I, S B I ହଉ, ଏସ୍ ବି I other bank ହଉ, କୁଇକ୍ ଟ୍ରାନ୍ସଫର୍ରେ ସବୁ ଯାଇପାରିବ। ମାନେ ୱିଥାଉଟ୍ ଏଡ଼ିଂରେ ଯିବ, ମାନେ ଆପଣଙ୍କର ସେ କଷ୍ଟମର୍, ମାନେ ଯାହାକୁ ପଠାଉଛନ୍ତି ତାକୁ ଆଡ଼୍ କରିବାକୁ ପଡ଼ିବ ନାହିଁ। ଆଉ 10,000 ଉପରେ ପଠାଇବାକୁ ଇଚ୍ଛା ବୋଲେ ଆପଣ ଆଡ଼୍ କରିକି ତାକୁ ଲକ୍ଷେ, 2 ଲକ୍ଷ, ଯାହା ବି ଆପଣ ଆମାଉଣ୍ଟ ଥିବ ପଠାଇ ଦେଇପାରିବେ। ଆମେ କୁଇକ୍ ଟ୍ରାନ୍ସଫର୍ରେ ଦେଖନ୍ତୁ, ଏଠି କ୍ଲିକ୍ କରିଦେବା, କେମିତି ତା'ର ଦେଖାଉଛି ଏଇଟା। ଦେଖନ୍ତୁ, ଏଠି ବେନିଫିସିଆରୀ ନେମ୍ XYZ, ଆଉ ଏଠି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ରିଟାଇପ୍ ଆକାଉଣ୍ଟ ଦେଇଦେବେ। ଏଠି ଦେଖନ୍ତୁ, ପଚାରିଛି ୱିଥ୍ ଇନ୍ ଏସ୍ ବି I, ମାନେ ଏସ୍ ବି I ପଠାଇବାକୁ ଚାହୁଁଛନ୍ତି ବୋଲେ ଏଠି କ୍ଲିକ୍ କରିବେ। ଆଉ ଅଦର୍ସ ବ୍ୟାଙ୍କ ଟ୍ରାନ୍ସଫର୍ ବୋଲେ ଏଠି ତାର ଆଇଏଫ୍ଏସସି ନିହାତି ଦରକାର। ଅଦର୍ସ ବ୍ୟାଙ୍କ ଏଠି ଆଇଏଫ୍ଏସସି କୋଡ଼୍ ଦେଇଦେବେ। ଆଉ ଏଠି select transfer mode IMPS, ମାନେ ଇନଷ୍ଟାଣ୍ଟ ପଳେଇବ ସେଇଟା। ଆଉ ଏଇଟା ଏନ୍ଇଏଫ୍ଟି ବୋଲେ ଏଇଟା ଟିକେ ଲେଟ୍ ହେବ। ଆମେ ଆଇଏମ୍ପିଏସ୍ କରିଦେବା। ତାପରେ ଆମାଉଣ୍ଟଟା ପକାଇଦେବେ। ଆମାଉଣ୍ଟ ପକାଇଲା ପରେ ପର୍ପୋଜ୍, ପର୍ପୋଜ୍ରେ ମୁଁ ନିଜ ପାଇଁ କରେ ଏଇଟା, ଓନ୍ଲି ଗିଫ୍ଟ କରେ। ଏଇଟା ଗିଫ୍ଟ ବା ଏଇଟା ଡିପୋଜିଟ୍ ବା କ'ଣ ମାରିଲେ ହେବ, ତୁମ ଯାହା ଇଚ୍ଛା ତାହା ମାରିବେ। ତାପରେ ଏଠି ରାଇଟ୍ ଟିକ୍ କରିକି ଏଠି ସବମିଟ୍ କରିବେ। ତାପରେ ଓଟିପି ଗୋଟେ ଯିବ। ଓଟିପି ଦେଲା ପରେ ଓଟିପି ମୋବାଇଲ୍ ନମ୍ବର ଯିବ। ମୋବାଇଲ୍ ନମ୍ବର ଓଟିପି ଦେଲା ପରେ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଯିବ। ଦେଖନ୍ତୁ, ଅତି ସହଜରେ, ମାନେ ଡିପୋଜିଟ୍ କରିବା ପାଇଁ ବି ଯିବା ଦରକାର ନାହିଁ। ଆଉ ସାଙ୍ଗମାନଙ୍କର ମାଗୁଥିବ ପଇସା ବୋଲେ ଏଠୁ ଡାଇରେକ୍ଟ ପଠାଇ ଦେଇପାରିବେ। ଆଜିକାଲି ତ ଗୁଗୁଲ୍ ପେ, ଫୋନ୍ପେ ବାହାରିଲା, କିନ୍ତୁ ଏଇଟା ସେକ୍ୟୁର ବୋଲିକି ଏଠି ପଠାଇବାଟା ଆଉ ନିଜର ବ୍ୟାଙ୍କରେ ସେକ୍ୟୁର ନା, ମାନେ ଆପଣଙ୍କର ଯାହା ବି ପଇସା, ମାନେ କିଛି ଫସିବ ନାହିଁ, ସେଭ୍ ହେଇକି ରହିବ। ତେଣୁକରି ଏଇଟା ଭଲ। ବିଲ୍ ପେମେଣ୍ଟ ଯିବେ। ବିଲ୍ ପେମେଣ୍ଟରେ ଦେଖନ୍ତୁ, ଏଠି ଏଇଟା ଟପ୍ ଅପ୍ ପକାଇ ପାରିବେ ମୋବାଇଲରେ। ତାପରେ ଏଇଟା ଏସ୍ବିଆଇ ଲାଇଫ୍ ପ୍ରିମିୟମ୍, ଏଇଟା ଗୋଟେ ଇଏଟା ଇନ୍ସୁରାନ୍ସଟା କରିପାରିବେ। ଆଉ ଏଇଟା ଏଠି ଦେଖନ୍ତୁ, ଭ୍ୟୁ ପେ ବିଲ୍ରେ ଦେଖିଦେବା କ'ଣ ଅଛି। ଲଗ୍ ଆଉଟ୍ ହେଇଗଲା, ଟିକେ ରୁହନ୍ତୁ। ବିଲ୍ ପେମେଣ୍ଟରେ ଦେଖନ୍ତୁ, ଏଠି ଟପ୍ ଅପ୍ ରିଚାର୍ଜ ବି ଅଛି ଏଠି, ମାନେ ମୋବାଇଲରେ ପଇସା ପକାଇ ପାରିବେ ଏଠି। ଯାହା ବି ଏୟାରଟେଲ୍, ବିଏସ୍ଏନ୍ଏଲ୍, ଯାହା ବି ଆପଣଙ୍କର ମୋବାଇଲ, ମାନେ କଷ୍ଟମର, ଡିଟିଏଚ୍ ବି, ଟିଭିରେ ବି ରିଚାର୍ଜ କରିପାରିବେ। ଏୟାରଟେଲ୍, ଡିସ୍ ଟିଭି ଅଲ୍ ଆଭେଲେବଲ୍, ସମସ୍ତ ପ୍ରକାର ଡିଭାଇସ୍ଟା ଏଠି ଆଭେଲେବଲ୍ ଅଛି ନେଟୱାର୍କଟା। ଆଉ ଏଠି ଫିକ୍ସ ଡିପୋଜିଟ୍ ବି କରିପାରିବେ। ଏଠି ଚେକ୍ ବୁକ୍ ବି ଆପ୍ଲାଏ କରିହେବ। ଆଉ ସବୁ କିଛି ଜାଣିହେବ, ନିଜର ଆକାଉଣ୍ଟ ଡିଟେଲ୍ସ, ଆଉ ବହୁତ ସୁବିଧା ବି ପାଇହେବ। ଦେଖନ୍ତୁ, ଏଇଟା ପ୍ରୋଫାଇଲ୍ଟା। ଏଇଟା ପ୍ରୋଫାଇଲ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ହେଉଛି ସବୁ ଯାକ ସେଟ୍ କରିପାରିବେ। ଆପଣଙ୍କର ପ୍ରୋଫାଇଲ୍ର ଯାହା ସବୁ ଅସୁବିଧା ସବୁ ଏଠି କରିପାରିବେ। ଦେଖନ୍ତୁ, ପାନ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଏଠି ଅପଡ଼େଟ୍ ଇମେଲ୍ ଆଇଡି, ଯାହା ବି ଇମେଲ୍ ଆଇଡି ଦେଲେ କ'ଣ ବୋଲେ ସୁବିଧା, ଆପଣଙ୍କର ମୋବାଇଲ୍ ନମ୍ବର ନେଟୱାର୍କ ନଥିବ ବୋଲେ ଇମେଲ୍ ଆଇଡ଼ିରେ ପାସୱାର୍ଡ଼ଟା ଯିବ। ଆଉ ଏଇଟା ହେଉଛି ଏସ୍ଏମ୍ଏସ୍ ବି ନ ଗଲେ ଜିମେଲ୍ରେ ଆପଣଙ୍କର ଓଟିପି ପଳେଇବ। ଏହା ହେଉଛି ଆକାଉଣ୍ଟ ନିକ୍ ନେମ୍, ମାନେ ଆପଣଙ୍କ ନାଁ ଥିଲେ ବି ଆକାଉଣ୍ଟ ନିକ୍ ନେମ୍ ଦେଲେ ଆପଣଙ୍କର ସର୍ଟକଟ୍ ନାଁଟା ଶୋ ହେବ। ଏତିକି ଫ୍ରେଣ୍ଡ ଆଜି ପାଇଁ ଜାଣନ୍ତୁ। ଆଉ କୌଣସି ଭିଡ଼ିଓରେ କିଛି ନ ବୁଝିପାରିଲେ ମୋତେ କମେଣ୍ଟ କରି ପଚାରିବେ, ମୁଁ କହିବି।